କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ବ୍ୟାପାର ବାଣିଜ୍ୟରେ ସ୍ଥିରତା ଲକ୍ଷ୍ୟ କରିବେ। ଅଚାନକ ବ୍ୟାପାରରେ ଉନ୍ନତି ଲକ୍ଷ୍ୟ କରିବେ। ବ୍ୟାପାରରେ କମ୍ ଅର୍ଥ ଲଗାଇ ଲାଭବାନ ମଧ୍ୟ ହୋଇପାରିବେ। ବଡ଼ ଧରଣର ସଫଳତା ରହୁଛି। ପାର୍ଟନରସିପ୍ରେ ବ୍ୟାପାର କରୁଥିବା ବ୍ୟକ୍ତିମାନେ ଆଶାନୁରୂପ ସଫଳତା ପାଇବେ ନାହିଁ। ଦୀର୍ଘଦିନର ଥିବା କିଛି ସ୍ୱପ୍ନକୁ ମଧ୍ୟ ସାକାର କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଶାନ୍ତିର ବାତାବରଣ ଲକ୍ଷ୍ୟ କରିବେ। ପରିବାର ସୃଷ୍ଟି ହୋଇଥିବା କିଛି ସମସ୍ୟାର ମଧ୍ୟ ସମାଧାନ ଲକ୍ଷ୍ୟ କରିବେ। ଦୁର୍ଲଭ ସ୍ଥାନକୁ ଯାତ୍ରା କରିପାରନ୍ତି। ବ୍ୟାପାର ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। କୌଣସି ବିପରୀତ ପରିସ୍ଥିତିର ସାମ୍ନା କରି ଏବଂ ସଠିକ୍ ନିର୍ଣ୍ଣୟ ନେଇ ମଧ୍ୟ ସମସ୍ୟାରୁ ମୁକ୍ତି ପାଇବେ। ଅନ୍ୟକୁ ସହଜରେ ବିଶ୍ୱାସ ଭରସା କରିବା ମହଙ୍ଗା ପଡ଼ିବ। ବଡ଼ ଧରଣର କ୍ଷତି ମଧ୍ୟ ସହିବାକୁ ପଡ଼ିବ। ଦାନ ଧର୍ମରେ ବିଶ୍ୱାସ କରିବେ। ନିଜର ସହଯୋଗୀଙ୍କ ସ୍ୱଭାବ ବ୍ୟବହାର ପାଇଁ ମଧ୍ୟ ଚିନ୍ତିତ ରହିବେ ଏବଂ ନିଜର ଭୁଲ ନିଷ୍ପତ୍ତିକୁ ସଜାଡ଼ିବା ପାଇଁ ମଧ୍ୟ ଚେଷ୍ଟା କରିବେ। ପ୍ରେମ ସମ୍ପର୍କରେ ମଧୁରତା ଆସିବ। ସମ୍ପର୍କ ବିବାହରେ ପରିବର୍ତ୍ତନ କରିବା ପାଇଁ ଚିନ୍ତା କରିବେ। ନିଜର ଦୁର୍ବଳ ମାନସିକତା ପାଇଁ ମଧ୍ୟ ସମ୍ମାନ ହାନି ମଧ୍ୟ ଲକ୍ଷ୍ୟ କରିବେ। ପୈତୃକ ସମ୍ପତ୍ତିରେ ଲାଗି ରହିଥିବା ବିବାଦର ସମାଧାନ ଲକ୍ଷ୍ୟ କରିବେ। ପ୍ରାତଃ ସମୟରେ ଦୂରଯାତ୍ରା କରନ୍ତୁ ନାହିଁ। ଶରୀରରେ ଦୀର୍ଘକାଳୀନ ରୋଗ ପାଇଁ ମଧ୍ୟ ଚିନ୍ତିତ ରହିବେ। ଶରୀରରେ ରୋଗ ପ୍ରତିରୋଧ ଶକ୍ତି ମଧ୍ୟ କମିବ। କୋର୍ଟ କଚେରୀ ଇତ୍ୟାଦି ସମସ୍ୟା ବଢ଼ିବ। ସରକାରୀ ସ୍ତରରେ କ୍ଷତି ସହିବେ। ଅଧିକ ପରିଶ୍ରମ କରି ସଫଳତା କମ୍ ପ୍ରାପ୍ତ କରିବେ। ଚାକିରିରେ ଗୁପ୍ତ ଶତ୍ରୁ ବଢ଼ିବେ। ସଂଘର୍ଷ କରି ସଫଳତା ପ୍ରାପ୍ତ କରିବେ। ଶେଷ ମୁହୂର୍ତ୍ତରେ ପ୍ରତିକାର କରନ୍ତୁ ଏ ସପ୍ତାହରେ ଓଂ ଶ୍ରୀ ଅଂ ଦେହି ନମ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ସଂଖ୍ୟା 2। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।